Areão samba! Porro, ele me ré. नमस्कार, मैं सब सुनैना एंड आज आमर चिकुमिक फिल्म रो फोटोशूट चलची। हमर फर्स्ट फिल्म थिला ऑफिसर आउ एटा मोर सेकंड फिल्म चिकुमिक। आज आमर फोटोशूट चलची आउ मो अपोजिट अछंती राम एंड सम्मानिता। ए फिल्म रे काम करके बहुत ही भल लागुची। फर्स्ट फिल्म तो बहुत ही आमर मुहूर्त थिला, बहुत ही भल थिला। मो अपोजिट सम्मानिता अछंती आउ राम अछंती, तांको सहित काम करके मते बहुत ही बढ़िया लागुची। खुशी लागुची आ मो अपोजिट अछंती सुनैना एंड ट्विंकल हीरोइन अछंती, बहुत खुशी लागुची। आगो भी शूटिंग चलती। समस्त नमस्कार, आज मो फिल्म चिकुमिकुर फोटो सुट हो। मो अपोजिट अच्छा ट्विंकल, अच्छा सहित मुझे पूर्व गोटे फिल्म रे काम करी प्रेम खाली दौरी पाई मो अपोजिट रे आउ जो हीरोइन अच्छा ना सुनैना, ତାଙ୍କ ସହିତ ବି ମୁଁ କାମ କରିବି। ଅଫିସର ଫିଲ୍ମ ଆମର ମୁହୂର୍ତ୍ତ ହେଇଥିଲା, ସେଥିରେ ବି ସେ ଥିଲେ। ତ ମୁଁ ଆଶା କରୁଛି କି ଏଇଟା ଦୁଇଟା ସାଙ୍ଗଙ୍କର କାହାଣୀ, ଚିକୁ ଜଣେ ମିକୁ ଜଣେ। ମୁଁ ଆଶା କରୁଛି ଏଇ ଫିଲ୍ମଟି ଆପଣଙ୍କୁ ବହୁତ ବଢ଼ିଆ ଲାଗିବ, ଏହା ହିଁ ମୁଁ ଆପଣଙ୍କଠୁ ଆଶା କରୁଛି। ମୁଭିରେ ତ ମୋ ଲିଡ୍ କ୍ୟାରେକ୍ଟର ରହିଛି, ବହୁତ ଏକ୍ସାଇଟେଡ୍ ଅଛି ମୁଭିକୁ ନେଇକି। ଆଜି ତ ଫଟୋ ସୁଟ୍ ଚାଲିଛି, ହୋପ୍ କରୁଛି କି ମୁଭିଟା ସମସ୍ତଙ୍କୁ ଭଲ ଆସିବ। ମୁଭିର ଷ୍ଟୋରୀ ବହୁତ ଭଲ ଅଛି, ତ ହୋପ୍ କରୁଛି କି ସବୁ ଦର୍ଶକ ମାନଙ୍କୁ ଭଲ ଆସିବ। ମୋ କ୍ୟାରେକ୍ଟରକୁ ସମସ୍ତେ ପସନ୍ଦ କରିବେ। ଫିଲ୍ମ ଟାଇଟଲ୍ ହେଉଛି ଚିକୁ ଆଣ୍ଡ ମିକୁ। ଇଏ ଦୁଇ ଜଣ ଯେଉଁ ଦୁଇଟି ହିରୋ ଅଛନ୍ତି ସେ ଦୁଇ ଜଣ ମାନେ ବନ୍ଧୁ ତାଙ୍କ ଭିତରେ ବହୁତ ଷ୍ଟ୍ରଙ୍ଗ। ତ ଆର ମୁହୂର୍ତ୍ତ ଏଇ ଆସନ୍ତା 20 ତାରିଖରେ ହେବ, ସୁଟିଂ ହେବ ମାର୍ଚ୍ଚ 1 ତାରିଖରୁ। ରିଲିଜ୍ ପ୍ଲାନିଂ ଅଛି ମେ ମାସରେ। ଆଉ ଏଥିରେ ଆମର ଅଛନ୍ତି ପ୍ରିନ୍ସ ରାମ, ସମ୍ମନିତା, ବର୍ଷା, ସୁନୈନା। ମ୍ୟୁଜିକ୍ରେ ଅଛନ୍ତି ଏଥିରେ ଅଭିଜିତାଙ୍କୁ ମିଳୁଛୁ ଆମେ, ଆଉ ନିର୍ମଳ ନାଗ ସ୍କ୍ରିପ୍ଟ କରିବେ। ଏଇଟା ହେଉଛି ଜଷ୍ଟ ପ୍ରାରମ୍ଭିକ, ଆଜି ଫଟୋ ସୁଟ୍ ହେଉଛି ମୁହୂର୍ତ୍ତ ପାଇଁ। ତ ଡିଟେଲ୍ସ ଆପଣ ପାଇପାରିବେ ଆଗକୁ କିଏ କିଏ ଟେକ୍ନିସିଆନ୍ ରହିବେ କ'ଣ ନାହିଁ। ସେଇ ଯେଉଁ ଟିମ୍ ମୋର ଟେକ୍ନିସିଆନ୍ ରୁହନ୍ତି ସବୁ ଫିଲ୍ମରେ ସେଇ ଟିମ୍ ପ୍ରାୟ ରହିବେ, କିଛି ଚେଞ୍ଜେସ୍ ହେବେ। ଆଉ ଆଙ୍କ ସହିତ ଆର୍ଟିଷ୍ଟ ବି ଆମର ସେଇ ଅଭିଜିତ ନବୁ, ଆମର ମିହିର ଦାସ, ପ୍ରଦୁନ ଲେଙ୍କା, ପିଣ୍ଟୁ ନନ୍ଦ, ହରରଥ, ରତନ ମେହେର, ଦେବୀ ବାରିକ, ଦେବୀ ବ୍ରହ୍ମାଥିନ, ସେଇ ଟିମ୍କୁ ନେଇକି ଚାଲିବୁ। ତ ଆଶା କରୁଛୁ ନିହାତି ଫିଲ୍ମଟି ଲୋକଙ୍କୁ ଭଲ ଲାଗିବ। ନମସ୍କାର, ମୁଁ ସ୍ୱାଗତ। ଆଜି ଆମର ନେକ୍ସଟ ମୁଭି ଚିକୁମିକୁର ଫଟୋସୁଟ୍ ଚାଲିଛି। ଏଥିରେ ଷ୍ଟାରକାଷ୍ଟ ଅଛନ୍ତି ପ୍ରିନ୍ସ, ଦୀପକ, ସୁନୈନା ଏବଂ ସମ୍ମନିତା। ସମସ୍ତେ ଆଗରୁ କାମ କରିଛନ୍ତି, ବହୁତ ଟ୍ୟାଲେଣ୍ଟେଡ୍ ପିଲା। ଆଶା କରୁଛି ଫିଲ୍ମଟି ବହୁତ ଭଲ ହେବ, ଦର୍ଶକମାନଙ୍କୁ ବହୁତ ଭଲ ଲାଗିବ, ଆପଣମାନେ ନିଶ୍ଚିତ ଭାବେ ଏଣ୍ଟରଟେନମେଣ୍ଟ ହେବେ, ଏ ପ୍ରତିଶ୍ରୁତି ଆମେ ଦେଉଛୁ। ନମସ୍କାର।